ଆଜିର କାର୍ଯ୍ୟକ୍ରମ ହେଉଛି ମୋ ମାଟି ମୋ ଦେଶ। ଏହାର ଉଦ୍ଦେଶ୍ୟ ହେଉଛି ଆମର ପଞ୍ଚନିଷ୍ଠା ସଂକଳ୍ପ ଶପଥ କହିଛନ୍ତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଯେ ପାଞ୍ଚଟି ଶପଥ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମ ହେଲା 2047 ସୁଦ୍ଧା ଭାରତବର୍ଷକୁ ଏକ ଆତ୍ମନିର୍ଭରଶୀଳ ଆଉ ବିକଶିତ ରାଷ୍ଟ୍ର ଭାବେ ପରିଣତ କରିବା, ସେଇଟା ଆମର ହେଉଛି ପ୍ରଥମ ଲକ୍ଷ୍ୟ। ତାପରେ ହେଲା ଦାସତ୍ୱର ଯେଉଁ ଆମର ମାନସିକତା ଅଛି ତାକୁ ସମୂଳେ ବିନାଶ କରିବା। ତାପରେ ଆଉ ଗୋଟେ 3 ନମ୍ବର ହେଲା ଆମର ଦେଶକୁ ଯେଉଁ ସୁରକ୍ଷା ଦେଉଛନ୍ତି ଯେଉଁ ସୁରକ୍ଷା କର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଉପଯୁକ୍ତ ସମ୍ମାନ ଦେବା। ଆଉ ଆହୁରି 2ଟି ଏମିତି ନିଷ୍ଠାର ସହିତ ଆମେ ଭାରତବର୍ଷ ଯେହେତୁ ନାଗରିକର କର୍ତ୍ତବ୍ୟକୁ ନିଷ୍ଠାର ସହ ପ୍ରତିପାଳିତ କରିବା, ଇଏ ହେଉଛି ଆମର ପଞ୍ଚ ନିଷ୍ଠାର ପଞ୍ଚ ଶପଥ। 42 ଗ୍ରାମ ପଞ୍ଚାୟତରେ 2-3ଟା ଗାଁରେ କାର୍ଯ୍ୟକ୍ରମ ସରିଲାଣି ମୋ ମାଟି ମୋ ଦେଶର ଯେଉଁ କାର୍ଯ୍ୟକ୍ରମ। ୟାର ଉଦ୍ଦେଶ୍ୟ ହେଉଛି ଯେ ଏଇଠୁ ଯେଉଁ ପ୍ରତ୍ୟେକ ବୀର ମାଟି, ଶହୀଦ ମାଟି, ସ୍ୱାଧୀନତା ସଂଗ୍ରାମୀର ମାଟି, ମଠ ମନ୍ଦିରର ମାଟି, ପ୍ରତ୍ୟେକ ଘରର ମାଟିକି ସଂଗ୍ରହ କରାଯିବ। ଏ ମାଟି ଯିବ ଦିଲ୍ଲୀ, ଯିବ ଦିଲ୍ଲୀରେ କର୍ତ୍ତବ୍ୟ ପଥରଠାରେ ଗୋଟେ ଅମୃତ ବାଟିକା ତିଆରି କରାଯିବ। ଏ ଅମୃତ ବାଟିକା ଭବିଷ୍ୟତରେ ଆମର ଯେଉଁ ଆଗାମୀ ପିଢ଼ି, ଆମେ ନଗଲେ ନାହିଁ ପଛେ, ଆମର ଆଗାମୀ ପିଢ଼ି ଯେବେ ବି ନା ଯେବେ ଯିବ ଦିଲ୍ଲୀ, ସେ ନିଶ୍ଚିତ ଭାବରେ ସେଇ ଜାଗାରେ ନିଜ ଘରର ମାଟିକି ସେ ଅନୁଭବ କରିବ। ଆଜି ଏଇ ନଡ଼ିଆଳି ଗ୍ରାମ ପଞ୍ଚାୟତର ଯେଉଁ ମୋ ମାଟି ମୋ ଦେଶ ଅଭିଯାନ ଚାଲିଛି, ସେଥିରେ ଲୋକମାନଙ୍କର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଆମେ ଦେଖିବାକୁ ପାଇଲୁ, ଘରମାନଙ୍କୁ ମାଟି ଆଣିକି ଦେଉଛନ୍ତି, କେମିତି ଆମ ପିଲାମାନେ ଦେଶ ବାହାରେ ଯାଇ ନିଜେ ବଳିଦାନ ଦେଇଛନ୍ତି, ଆଉ ଘର ପୋଷିବା ପାଇଁ ଯାଇଥିଲେ କିନ୍ତୁ ଆତ୍ମହତ୍ୟା କରିଥିବାରୁ ତାଙ୍କ ପରିବାର ଏତେ ଖୁସି ଅଛନ୍ତି ଯେ ଯାହା ହେଉ ଆମର ଏଇ ମାଟି ଯାଇ ଦିଲ୍ଲୀରେ ଅମୃତ ବଟିକା ତିଆରି କରାହେଉଛି, ସେଥିରେ ସବୁଦିନ ପାଇଁ ମନେ ରଖିବା ପାଇଁ ସମସ୍ତଙ୍କର ସ୍ମରଣୀୟ ରହିବ ବୋଲି ବହୁତ ଆଗ୍ରହ ଉତ୍ସାହ ରହିଛି।